ତୁମେ 24 ଘଣ୍ଟା କାମ କରୁଛ ତଥାପି ସଫଳ ହେଉନାହଁ, ତେବେ ଦୋଷ ତୁମ ପରିଶ୍ରମରେ ନୁହେଁ, ଦୋଷ ତୁମ ରଣନୀତିର, ତୁମ ଷ୍ଟ୍ରାଟେଜିର। ମହାନ ରାଜନୀତିଜ୍ଞ ଚାଣକ୍ୟ କହନ୍ତି, ମୂର୍ଖ ଲୋକ ପରିଶ୍ରମ କରେ କିନ୍ତୁ ବୁଦ୍ଧିମାନ ଲୋକ ସବୁବେଳେ ଯୋଜନା ପ୍ରସ୍ତୁତ କରେ। ଯଦି ଆପଣ ବି ପରିଶ୍ରମ କରୁଛନ୍ତି ଆଉ ସଫଳତା ମିଳୁନି, ତେବେ ଚାଣକ୍ୟଙ୍କର ଏହି 8ଟି ନିୟମକୁ ଆପଣାନ୍ତୁ, ଆପଣଙ୍କର ଭାଗ୍ୟ ବଦଳିଯିବ। ପ୍ରଥମ ନିୟମ, ସମୟକୁ ସବୁଠୁ ବଡ଼ ଧନ ଭାବେ ଦେଖ। ଯେଉଁମାନେ ସମୟର ମୂଲ୍ୟ ବୁଝନ୍ତି, ସଫଳତା ସେମାନଙ୍କୁ ଖୋଜି ଖୋଜି ଆସେ। ଆଉ ଯେଉଁମାନେ ସମୟ ନଷ୍ଟ କରନ୍ତି, ସେମାନଙ୍କ ଜୀବନ ବି ନଷ୍ଟ ହୋଇଯାଏ। ଆଜିର କାମ ଆଜି କର, ଏହା ହେଉଛି ସଫଳତାର ପ୍ରଥମ ସିଢ଼ି। ଦ୍ୱିତୀୟ ନିୟମ, ନିଜ ଯୋଜନା ସମସ୍ତଙ୍କୁ କୁହ ନାହିଁ। ଗୁପ୍ତ ରଖିଥିବା ଯୋଜନା ହିଁ ଦିନେ ବଡ଼ ବିଜୟ ଆଣେ, ଆଉ ଦିନେ ପୁରା ହଲଚଲ ମଚାଇ ଦିଏ। ତେଣୁ ନିଜ ଯୋଜନାକୁ ଗୁପ୍ତ ରଖ ଏବଂ ଚୁପଚାପ କାମ କର। ଫଳାଫଳ ଦିନେ ହଲଚଲ ମଚାଇ ଦେବ। ତୃତୀୟ ନିୟମ, ଆଳସ୍ୟକୁ ଶତ୍ରୁ ଭାବେ ଦେଖ। କାହିଁକି ନା ଆଳସ୍ୟ ବ୍ୟକ୍ତି କେବେ ମହାନ ହୋଇପାରେ ନାହିଁ। ଆଳସ୍ୟ ବ୍ୟକ୍ତି ସବୁବେଳେ ନିଜକୁ ନିଜେ ଠକିଥାଏ, ନିଜ ସମୟକୁ ଠକିଥାଏ। ଚତୁର୍ଥ ନିୟମ, ଶତ୍ରୁ ବା କମ୍ପିଟେଟରକୁ କମ୍ ଆକଳନ କର ନାହିଁ। ସେହି ଶତ୍ରୁ ତୁମର କିଛି କ୍ଷତି କରିପାରେ ନାହିଁ, ଯିଏ ତୁମର ସାମ୍ନାରେ ଝଗଡ଼ା କରେ, କିନ୍ତୁ ତୁମ ଭିତରେ ଥିବା ଅହଙ୍କାର ରୂପକ ଶତ୍ରୁ ସବୁଠୁ ବଡ଼ ବାଧା ଦିଏ, ସଫଳତାର ମାର୍ଗକୁ ଅଟକାଏ। ତେଣୁ ସବୁବେଳେ ସଚେତନ ଓ ପ୍ରସ୍ତୁତ ରୁହ। ପଞ୍ଚମ ନିୟମ, ଜ୍ଞାନ ଉପରେ ସବୁଠୁ ଅଧିକ ନିବେଶ କର। ଜ୍ଞାନ ଏମିତି ଏକ ଧନ ଯାହାକୁ କେହି କେବେ ଚୋରି କରିପାରେ ନାହିଁ। ଟଙ୍କା ଆସିବ ପୁଣି ଚାଲିଯିବ। ଆଜି ଟଙ୍କାର ଗଦିରେ ଶୋଉଛ, କାଲି ରାସ୍ତା କଡ଼କୁ ଆସିପାର, କିନ୍ତୁ ଜ୍ଞାନ ସବୁବେଳେ ତୁମର ସାଥିରେ ରହିବ। ତେଣୁ ଶିଖିବା କେବେ ବନ୍ଦ କରନି। ଷଷ୍ଠ ନିୟମ, ସଠିକ୍ ଲୋକଙ୍କ ସହ ସମ୍ପର୍କ ଗଢ଼। ବନ୍ଧୁ ସବୁବେଳେ ଧ୍ୟାନ ଦିଅ, ତୁମେ ଯାହା ସହ ସଙ୍ଗତି କରୁଛ ସେ ଲୋକ କିଭଳି। ଭୁଲ ସଙ୍ଗତି ବିନାଶର କାରଣ। ସାମ୍ନାରେ ମିଠା କଥା କହି ପଛରେ ଚେର କାଟୁଥିବା ବ୍ୟକ୍ତିଠୁ ସବୁବେଳେ ଦୂରେଇ ରୁହ। ସବୁବେଳେ ନକାରାତ୍ମକ ଚିନ୍ତା ରଖୁଥିବା ବ୍ୟକ୍ତିଠୁ ଦୂରେଇ ରୁହ। ସପ୍ତମ, ସଙ୍କଟ ସମୟରେ ଧୈର୍ଯ୍ୟ ରଖ। ତମେ ଅସୁବିଧାରେ ଅଛ କିମ୍ବା ଧର୍ମ ସଙ୍କଟରେ ଅଛ, ସେହି ସମୟରେ ଧୈର୍ଯ୍ୟ ରଖ। କାହିଁକିନା ଧୈର୍ଯ୍ୟ ହିଁ ବିପଦକୁ ସୁଯୋଗରେ ପରିଣତ କରେ। ଯେଉଁ ଲୋକ ଖରାପ ସମୟରେ ବି ଧୈର୍ଯ୍ୟ ହାରେ ନାହିଁ, ତାର ସଫଳତା ନିଶ୍ଚିତ। ଖରାପ ସମୟ ସ୍ଥାୟୀ ନୁହେଁ, ଏମିତି ଆସେ ଆଉ ଏମିତି ଯାଏ। ତେଣୁ ନିଜ ପାଖରେ ଧୈର୍ଯ୍ୟ ରଖ। ଅଷ୍ଟମ ନିୟମ, ସବୁବେଳେ ଲକ୍ଷ୍ୟ ପ୍ରତି ଫୋକସ୍ ରଖ। କାରଣ ଏକାଗ୍ରତା ବିନା ବଡ଼ ସଫଳତା ସମ୍ଭବ ନୁହେଁ। ଯିଏ ନିଜ ଲକ୍ଷ୍ୟକୁ ଦେଖିପାରେ, ସେ ବାଧା କଷ୍ଟକୁ ଦେଖେନି। ଲକ୍ଷ୍ୟ ଯେତେ ବଡ଼ ହୋଇଥାଏ, ତ୍ୟାଗ ମଧ୍ୟ ସେତେ ବଡ଼ କରିବାକୁ ପଡ଼େ। ଚାଣକ୍ୟ ନୀତି ଏକ ମନକୁ ବୁଝେଇବା ପୁସ୍ତକ ନୁହେଁ, ଯିଏ ଆପଣାଏ ସେ ହିଁ ଇତିହାସ ବନାଏ। ତେଣୁ ଆପଣ ବି ଚାଣକ୍ୟ ନୀତିକୁ ଆପଣାନ୍ତୁ ଆଉ ନିଜ ଇତିହାସ ନିଜେ ଗଢ଼ନ୍ତୁ। ଧନ୍ୟବାଦ।